आम आलोचना करने जाऊँ प्रथम जहाँ विषय रही हूँ जे कुबेर डाक्तर एवं द्वितीय जहाँ रही विषय वस्तु हूँ काली द्वितीय पर्याय भोट ए दुईट टपिक आलोचना करने जाऊँ सेकेंड टपिक मो सहयोगी माधुरी आसवे परवर्त समय आलोचना करेंगे कि प्रथम टपिक नजर पकड़ टपिक हूँ जे कुबेर डाक्तर गिरफ्त होती कोटिपति डाक्तर डाक्तर सुकांत जेना गिरफ्त कर विजिलेंस गत काली जे गर्भवती दस हजार टंका लांच नेबा बेले रेड करथिला विजिलेंस आउतापर चली डाक्तरों घरे खानतलासी रेड बेले तदंतकारी टीम जहाँ देखी ताहा आखि खुशी देखा कारण स्त्री प्रसूति विभाग डाक्तर सुकांत जेना घर मिली एक कोटी तेर लक्ष टंका भुवनेश्वर कला राहंग स्थित बासभवन में रेड कर विजिलेंस टीम एही टंका जबत करथिला एते टंकार हिसाब न दे पारिबारु तांको गिरफ करिछि विजिलेंस एजाए तांको नारे आउ केते एफडी अछि अन्य संपत्ति नै जांच चालिथिबा कहिछन्ति विजिलेंस एसपी ପାଇଥିଲୁ ଗୋଟେ ଟ୍ରାପ୍ ଇନଫର୍ମେସନ୍ ପାଇଥିଲୁ କି ସିସରିଆନ୍ ଅପରେସନ୍ ପାଇଁ ଡକ୍ଟର ପଇସା ନେଉଛି ବୋଲି ତ ଆମେ ଟ୍ରାପ୍ କରିଲୁ ପଇସା ବି ରିକଭରି ହେଲା ରାଇଟ୍ ହ୍ୟାଣ୍ଡେଡ଼୍ ଧରିଲୁ ତାପରେ କନ୍ସିକ୍ୱେଣ୍ଟଲି ତାର ଘର ସର୍ଚ୍ଚ ଟାଇମ୍ରେ ଆମକୁ ଏତେ ପଇସା ବାହାରିଲା ଆରାଉଣ୍ଡ 1 crore 13 lakhs ପାଖାପାଖି ପଇସା ବାହାରିଲା ଆଣ୍ଡ ଆପାର୍ଟ ଫ୍ରମ୍ ଦ୍ୟାଟ୍ ତାଙ୍କର ଇନ୍ସୁରାନ୍ସ ଇନଭେଷ୍ଟମେଣ୍ଟସ୍ଟା ସେ ଆରାଉଣ୍ଡ 44 lakhs ଇନ୍ସୁରାନ୍ସ ପ୍ରିମିୟମ୍ ପେ କରିଛନ୍ତି ଇନଭେଷ୍ଟମେଣ୍ଟ କରିଛନ୍ତି ତିନିଟା ପ୍ଲଟ୍ ଅଛି ଇନକ୍ଲୁଡ଼ିଂ ସେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଘରରେ ସେ ରହୁଛି ଅର୍ ଗୋଟେ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ଅଛି ପୁରୀ ବାକି ସବୁ ଆମେ ଭେରିଫାଏ କରୁଛି ଡିଏ ଡିସ୍ପ୍ରପୋର୍ସନେଟ୍ ଆସେଟ୍ ବି ତା ନାଁରେ ହେବ ସେସବୁ ଡିଏ କେସ୍ରେ ଭେରିଫାଏ ହେବ ବଟ୍ ପ୍ରାଇମର ଫେସିଏ ତା ସେ କିଛି ଏକ୍ସପ୍ଲେନ୍ କରିପାରୁନାହିଁ କେମିତି ଏତେ ପଇସା ଆସିଲା ହି ଇଜ୍ ନଟ୍ ଏବୁଲ୍ ଟୁ ଏକ୍ସପ୍ଲେନ୍ ବାବଦରେ ଆଲୋଚନା କରିବା ରୋଶନ ରଥା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ରୋଶନ କୁବେର ଡାକ୍ତର ତ ଧରା ପଡ଼ିଛନ୍ତି କିନ୍ତୁ ତାଙ୍କର ଆଉ କୌଣସି ଜାଗାରେ କେତେ ସମ୍ପତ୍ତି ରହିଛି ଏବଂ ଇଏ ଟଙ୍କା ସେ କେଉଁ ମାଧ୍ୟମରେ ଆଣୁଥିଲେ ଏନେଇ କିଛି ଅଧିକ ସୂଚନା ବା ତଥ୍ୟ ଭିଜିଲାନ୍ସ ହାତରେ ଲାଗିଲାଣି କି ଦେଖନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖି ଜାଣିଥିବେ ଯେ ଗତକାଲି ଯେଉଁଭଳି ଭାବରେ ଜଣେ ପେସେଣ୍ଟଠୁ 10,000 ଟଙ୍କା ଯେଉଁ ସମୟରେ ଲାଞ୍ଚ ନେଉଥିଲେ ଡାକ୍ତରକୁ ଗିରଫ କରିଥିଲା ରେଡ୍ ହ୍ୟାଣ୍ଡରେ ଭିଜିଲାନ୍ସ ତାପରେ ଡାକ୍ତରକୁ ନେଇ ତାଙ୍କ ଘର ଖାନତଲାସୀ କରିଥିଲା ଏବଂ ଖାନତଲାସୀ ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା ଯେ ବ୍ୟାଗ୍ ଭିତରେ ପୁଳା ପୁଳା ଟଙ୍କା 500 ଟଙ୍କିଆ ନୋଟ୍ 2,000 ଟଙ୍କିଆ ନୋଟ୍ ତାକୁ ଦେଖି ଭିଜିଲାନ୍ସ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲା ସେ ସବୁ ଟଙ୍କାକୁ ଗଣତି କରାଯାଇଛି ଯାହା ସୂଚନା ମିଳୁଛି ଯେ ପ୍ରାୟ 13 lakh ଟଙ୍କା ହେବ ଏତେ ଟଙ୍କାର କେଉଁ ସୋର୍ସ ଅଫ୍ ଇନକମ୍ରୁ ସିଏ ଆଣିଥିଲେ ସେ ଟଙ୍କାକୁ କେଉଁଠି ଇନଭେଷ୍ଟ କରିଥାନ୍ତେ ସେ ସବୁର ବର୍ତ୍ତମାନ ଭେରିଫାଏ କରୁଛି ଭିଜିଲାନ୍ସ ଏବଂ ଯେଉଁ ଡାକ୍ତର ରହିଛନ୍ତି ସୁକାନ୍ତ ଜେନା ତାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବଡ଼ କଥା ହେଉଛି ତାଙ୍କର ପୁରୀରେ ଗୋଟାଏ ଫ୍ଲାଟ୍ ରହିଛି 3ଟି ପ୍ଲଟ୍ ମଧ୍ୟ ରହିଛି ଏବଂ 44 ଟଙ୍କାର ଇନ୍ସୁରାନ୍ସ ଏବଂ ଫିକ୍ସଡ୍ ଡିପୋଜିଟ୍ ସିଏ କରିଛନ୍ତି ସେ ସବୁକୁ ବର୍ତ୍ତମାନ ଭିଜିଲାନ୍ସ ଭେରିଫାଏ କରୁଛି ଅନ୍ୟ କେଉଁଠି ତାଙ୍କର ସମ୍ପତ୍ତି ଅଛି ନା ନାହିଁ ସେ ସବୁକୁ ମଧ୍ୟ ଭେରିଫାଏ କରାଯାଉଛି ଆଶ୍ଚର୍ଯ୍ୟ ଏବଂ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଗତ 7 ଦିନ ଭିତରେ ଭିଜିଲାନ୍ସ ବଡ଼ ବଡ଼ ଅଫିସରଙ୍କ ଘରେ ରେଡ୍ କରିଛି ଆପଣ ଜାଣିଥିବେ ଯେ ସୁନ୍ଦରଗଡ଼ର ଯିଏ ଅତିରିକ୍ତ ଜିଲ୍ଲାପାଳ ଥିଲେ ତାଙ୍କ ଘରେ ରେଡ୍ କରାଯାଇଥିଲା 2 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ତାଙ୍କର ବାହାରିଥିଲା ସେଭଳି ଭାବରେ ଯେଉଁଭଳି ଭାବରେ ଗତ 2 ଦିନ ଧରି ରେଡ୍ ଜାରି ରହିଥିଲା ଏବଂ ଯେଉଁ ASP ରହିଛନ୍ତି ପୋଲିସ ଅଧିକାରୀ ତ୍ରିନାଥ ମିଶ୍ର ତାଙ୍କର ମଧ୍ୟ ପାଖାପାଖି 11 କୋଟି ଟଙ୍କାର ପ୍ରପର୍ଟି ବାହାରିଥିଲା ଦାମୀ ଦାମୀ ଗାଡ଼ି ଏସବୁ ଜିନିଷ ବାହାରିଥିଲା ତେଣୁ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ବଡ଼ ବାବୁମାନଙ୍କ ଟାର୍ଗେଟରେ ରହିଛି ଭିଜିଲାନ୍ସ ବର୍ତ୍ତମାନ ସମସ୍ତଙ୍କ ଘରେ ଅଚାନକ ଚଢ଼ାଉ କରାଯାଉଛି ଭୋରରୁ ଚଢ଼ାଉ ହେଉଛି ଜଣେ ଲୋକ ଶୋଇଥିବ ଯେଉଁ ବାବୁ ଜଣକ ଶୋଇଥିବେ ସକାଳୁ ଉଠିବା ଆଗରୁ 4:00 ଭିଜିଲାନ୍ସ ତାଙ୍କ ଘରେ ପହଞ୍ଚି ଯାଉଛି ଏବଂ ଚଢ଼ଉ ବେଳେ ବିପୁଳ ଅର୍ଥ ଏବଂ ତାଙ୍କର ସମ୍ପତ୍ତି ମଧ୍ୟ ଅମାପ ସମ୍ପତ୍ତି ଠାବ ହେଉଛି ଭିଜିଲାନ୍ସ ମଧ୍ୟ ଏହା ମଧ୍ୟ ଚେତାବନୀ ଦେଇଛି ଯେ ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି ତାଙ୍କୁ ରାତିରେ ନିଦ କରାଇ ଦେବୁ ନାହିଁ ଆଗକୁ ଜୋରଦାର ଅପରେସନ୍ ହେବ ବୋଲି କିନ୍ତୁ ଏଇସବୁ ଡାକ୍ତରମାନେ ଏତେ ଦିନ ଧରି ଯଦି ଜଣେ ଲୋକଙ୍କଠୁ ଲାଞ୍ଚ ନେଉଛି ଜଣେ ପେସେଣ୍ଟଠୁ ଲାଞ୍ଚ ନେଉଛି ଯାହାକୁ ଡାକ୍ତରକୁ ବିଶେଷ କରି ଭଗବାନ ବୋଲି କୁହାଯାଇଥାଏ ଏଭଳି ସ୍ଥିତିରେ ଯଦି ଅପରେସନ୍ କରାଇଦେବା ପାଇଁ ଗୋଟେ ଗରିବ ପେସେଣ୍ଟଠୁ 10,000 ଟଙ୍କା ଲାଞ୍ଚ ନେଉଛି ଏବଂ ଲମ୍ବା ସମୟ
ଧରି ଲାଞ୍ଚ ନେଇ ଆସୁଛି, ତେବେ ତାଙ୍କ ବିଭାଗ କେମିତି ଜାଣିପାରୁନି ତାହା ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ବିଳମ୍ବିତ ସମୟରେ ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି, କୋଟିଏ 13 ଲକ୍ଷ ଟଙ୍କାର କ୍ୟାସ୍ ଜବତ ହେଉଛି, ବିଭିନ୍ନ ପ୍ରପର୍ଟି ଜବତ ହେଉଛି, ଏତେ ବିଳମ୍ବିତ ପର୍ଯ୍ୟନ୍ତ ତାଙ୍କ ନିଜ ଡିପାର୍ଟମେଣ୍ଟ ଏ କଥା କେମିତି ଜାଣିପାରୁନାହାନ୍ତି। ଜଣେ ଡାକ୍ତର ଯଦି ଲାଞ୍ଚ ନେଉଛନ୍ତି, ସେ ହସ୍ପିଟାଲର CDMO କେମିତି ଜାଣିପାରୁନାହାନ୍ତି, ସେ ସବୁକୁ ନେଇ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ବିଭାଗ ଉପରେ ପ୍ରଶ୍ନ ଉଠୁଛି। ଯଦି ଜଣେ ପୋଲିସ ବାବୁଙ୍କର 11 କୋଟି ଟଙ୍କାର ପ୍ରପର୍ଟି ବାହାରୁଛି, ସେ ପୋଲିସ ବାବୁଙ୍କର ଉଚ୍ଚ ପଦସ୍ଥ ଅଧିକାରୀ କେମିତି ଜାଣିପାରୁନାହାନ୍ତି ଯଦି ସେ ଲାଞ୍ଚ ନେଉଛନ୍ତି, କେଉଁ କେଉଁ ଆଧାରରେ ସେ ଏତେ ଟଙ୍କା ଇନକମ୍ କରୁଛନ୍ତି। ସେଭଳି ଭାବରେ ଡାକ୍ତରଙ୍କର ଯଦି ଘରୁ 13 ଲକ୍ଷ ଟଙ୍କା ବାହାର କରୁଛି, ଭିଜିଲାନ୍ସ ଇତିହାସରେ ଏହା ସବୁଠୁ ବଡ଼ ଘଟଣା ହୁଏତ, ଏବଂ ରେକର୍ଡ ବିଷୟ ଯେ ଗୋଟିଏ ସରକାରୀ ଅଫିସରଙ୍କର ଘରୁ 13 ଲକ୍ଷ ଟଙ୍କାର କ୍ୟାସ୍ ଜବତ ହେବ, ଏମିତି ବିଷୟ ପୂର୍ବରୁ କେବେ ହୋଇନଥିଲା, ଘଟଣା କେବେ ହୋଇନଥିଲା। ତେଣୁ ଭିଜିଲାନ୍ସ ସେ ଟଙ୍କା କେଉଁ ସୋର୍ସ ଅଫ୍ ଇନକମ୍ରୁ ଆଦାୟ କରିଛନ୍ତି, ଏବଂ ବିଶେଷ କରି ପୂର୍ବରୁ ମଧ୍ୟ ସେ ଏଭଳି ପେସେଣ୍ଟମାନଙ୍କଠୁ ଅଭ୍ୟାସଗତ ଭାବରେ ଲାଞ୍ଚ ନେଉଥିଲେ ନା ନାହିଁ, ସେ ସବୁ ଜିନିଷକୁ ବର୍ତ୍ତମାନ ଭିଜିଲାନ୍ସ ଭେରିଫାଏ କରୁଛି। ରୋଶନ କଥା ହେଉଛି, ଯେତେବେଳେ ବର୍ତ୍ତମାନ ଡାକ୍ତର ବାବୁଙ୍କ ଅସଲ ମୁଖା ସାମ୍ନାକୁ ଆସିଲାଣି, ଭିଜିଲାନ୍ସ ରେଡ୍ କଲାଣି, ୟା ଭିତରେ ଯେଉଁ ପେସେଣ୍ଟମାନଙ୍କ ଠାରୁ ସେ ଟଙ୍କା ନେଇଛନ୍ତି, ଲାଞ୍ଚ ନେଇଛନ୍ତି, ବା ସେ ନେଇ କିଆ ତାଙ୍କ ନାଁରେ କୌଣସି ଅଭିଯୋଗ ଆଣିଲେଣି ନା ନାହିଁ, ଆଉ ପୂର୍ବରୁ ଏନେଇକି ତାଙ୍କ ନାଁରେ କିଛି ଅଭିଯୋଗ ଆସିଥିଲା କି, ଏମିତି କିଛି କଥା ସାମ୍ନାକୁ ଆସୁଛି କି? ଦେଖନ୍ତୁ, ତାଙ୍କ ନାଁରେ ନିଶ୍ଚିତ ଭାବରେ ପୂର୍ବରୁ ଅଭିଯୋଗ ଆସିଥିବ, ଯେଉଁ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଛକି ବସିଥିଲା, ଏବଂ ଯେଉଁ ସମୟରେ ସେ ଲାଞ୍ଚ ନେଉଥିଲେ ସେହି ସମୟରେ ହିଁ ତାଙ୍କୁ ମାଡ଼ି ବସିଥିଲା। ତେଣୁ ବିଭିନ୍ନ ସମୟରେ ଦେଖାଯାଏ ଯେ ଅଭିଯୋଗର ସୋର୍ସ ଭିଜିଲାନ୍ସ କହେନି, କିନ୍ତୁ ପୂର୍ବରୁ ଆସିଥିବା ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସର ଅଧିକାରୀମାନେ ରେଡ଼ି ହୋଇକି ଥାନ୍ତି, ଏବଂ ଯେଉଁ ସମୟରେ ଅଧିକାରୀ ଜଣକ ଲାଞ୍ଚ ନେଉଥାଏ ଠିକ୍ ସେହି ସମୟରେ ତାକୁ ମାଡ଼ି ବସନ୍ତି। ତେଣୁ 10,000 ଟଙ୍କା ଗୋଟେ ଛୋଟିଆ ଏମାଉଣ୍ଟ ଯେତେବେଳେ ଲାଞ୍ଚ ନେଉଥିଲେ, ସେହି ସମୟରେ କୁବେର ଡାକ୍ତର ତାଙ୍କ ଘର 40 କୋଟି ଟଙ୍କା ଥିବା କଥା, ଏବଂ 10,000,000 ଟଙ୍କାର ଫିକ୍ସ ଡିପୋଜିଟ୍, ବ୍ୟାଙ୍କ ବାଲାନ୍ସ, 3 ଜାଗାରେ ପ୍ଲଟ୍, ପୁରୀରେ ଆପାର୍ଟମେଣ୍ଟ, ଏସବୁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଡାକ୍ତର ଜଣକ ମଧ୍ୟ କୌଣସି ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ରଖିନାହାନ୍ତି, ଏବଂ ଯାହା ଭିଜିଲାନ୍ସ SP କହୁଛନ୍ତି ଯେ ତାଙ୍କର ସୋର୍ସ ଅଫ୍ ଇନକମ୍ର କୌଣସି ପ୍ରମାଣ ସେ ଦେଇପାରି ନେଇ ଲୋକେ ଥିବେ, ସେମାନଙ୍କ ନାଁରେ କିଛି ଯେଉଁ ପ୍ଲଟ୍ କିମ୍ବା କୌଣସି ସମ୍ପତ୍ତି ରଖିଛନ୍ତି ନା ନାହିଁ, ସେ ନେଇକି ଭିଜିଲାନ୍ସ ଟିମ୍ ଖୋଲତାଡ଼ କରିଛି ନା ନାହିଁ? ଦେଖନ୍ତୁ, ବର୍ତ୍ତମାନ ଭେରିଫାଏ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ଯେହେତୁ ଗତକାଲି ରାତି ତମାମ ଟଙ୍କାଗୁଡ଼ିକ ଗଣା ଚାଲିଥିଲା, ତେଣୁ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ କୋର୍ଟ ଚାଲାଣ କରିବା ପରେ ତାଙ୍କର ଯେଉଁ ପ୍ରପର୍ଟି ରହିଛି, ତାଙ୍କର ଯେଉଁ ବ୍ୟାଙ୍କ ବାଲାନ୍ସ ରହିଛି, ଏବଂ ବିଶେଷ କରି ଯେଉଁ ଜମିଗୁଡ଼ିକ ଏବଂ ଆପାର୍ଟମେଣ୍ଟ, ସେ ସବୁ ନିଜ ନାଁରେ ରଖିଛନ୍ତି ନା ଆଉ କାହା କାହା ନାଁରେ ରହିଛନ୍ତି, ସେ ସବୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ହୁଏତ ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରିପାରେ ଭିଜିଲାନ୍ସ, କିନ୍ତୁ ବର୍ତ୍ତମାନ ଭେରିଫାଏ ଚାଲିଛି ଯେ ଡକ୍ଟର ଜଣକ ଏତେ ଟଙ୍କା କେଉଁଠୁ ଆଣିଲେ, ସେ ଟଙ୍କାକୁ ନେଇ ସେ କେଉଁଠି ଇନଭେଷ୍ଟ କରିଛନ୍ତି, ସୋର୍ସ ଅଫ୍ ଇନକମ୍ କ'ଣ, ଆଉ ତାଙ୍କର ଆଉ କେଉଁଠି କେଉଁଠି ପ୍ରପର୍ଟି ରହିଛି। ରୋଶନ କଥା ହେଉଛି ଯେ ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଯେଉଁ ସରକାରୀ ଅଫିସର୍ସ ମାନେ ଲାଞ୍ଚ ନେଉଥିବେ, ସେମାନଙ୍କ ଛାତିରେ ଛନକା ପଶିବଣି, କିନ୍ତୁ କଥା ହେଉଛି ଏମାନେ ଏତେ ସାହସ ପାଉଛନ୍ତି କେମିତି? ଦେଖନ୍ତୁ, 1,13,00,000 ଇଏ କୌଣସି ଛୋଟ ଆମାଉଣ୍ଟ ନୁହଁ, ତାକୁ ଘରେ ମହଜୁଦ ରଖିବା ଆଉ ଲୋକଙ୍କଠୁ ଲାଞ୍ଚ ନେବା, ଇଏ କେବଳ ଜଣଙ୍କଠୁ ନେଇନଥିବେ, ଏମିତି ଅନେକ ଲୋକଙ୍କଠୁ ଲୁଟିଥିବେ, ଏବଂ ପୂର୍ବରୁ ମଧ୍ୟ କିଛି ଟଙ୍କା ଲୁଟିକି ଧନ ସମ୍ପତ୍ତି ବଢ଼ାଇଛନ୍ତି, ଖାସ କରି ଏତେ ସାହସ କେମିତି ପାଆନ୍ତି? କେବଳ ଜଣେ ଡାକ୍ତର କ'ଣ ଏଥିରେ ସମ୍ପୃକ୍ତ ରହିପାରିବ, ନା ହସ୍ପିଟାଲର ଯିଏ CDM ହେଉଥିବେ ସେ ମଧ୍ୟ ଏ ଘଟଣା ନେଇକି ଅବଗତ ଥିବେ? ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଶ୍ନ ତ ସବୁଠୁ ସେଇଠି ରହୁଛି ଯେ ଯେତେବେଳେ ଡାକ୍ତର ଗୋଟେ ହସ୍ପିଟାଲ ଭିତରେ ପେସେଣ୍ଟଠୁ ଲାଞ୍ଚ ନେଉଛି, ଏବଂ ପେସେଣ୍ଟଠୁ ବାରମ୍ବାର ଲାଞ୍ଚ ନେଇ ଯେତେବେଳେ କୋଠା ତିଆରି କରୁଛି, ପ୍ଲଟ୍ କିଣୁଛି, ଘରେ 13 ଲକ୍ଷ ଟଙ୍କା ରଖୁଛି, ଏବଂ ଗୋଟେ ରୀତିମତ ପ୍ରୋସେସ୍ରେ ଲାଞ୍ଚ ନେଇ ଆସୁଛି, ସେତେବେଳେ ଯଦି ସେଇ ହସ୍ପିଟାଲର ଯିଏ CDMO ରହୁଛନ୍ତି, ତାଙ୍କ ବିଭାଗ ରହୁଛି, ସେ ବିଭାଗ କେମିତି ଜାଣିପାରୁନାହିଁ? ଲମ୍ବା ସମୟ ଧରି ମେଡ଼ିକାଲରେ ଦୁର୍ନୀତି ହେଉଛି, ଏବଂ ଡାକ୍ତରମାନେ ଦୁର୍ନୀତିରେ ଛନ୍ଦି ହୋଇଯାଉଛନ୍ତି, 40 କୋଟି ଟଙ୍କାର ଇନକମ୍ କରୁଛନ୍ତି, ସେସବୁ ବିଷୟରେ କେମିତି ଭାବରେ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀ ଜାଣିପାରୁନାହାନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ଲଗାତାର ଭାବରେ ଯେଉଁଭଳି ଭାବରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି, ଏବଂ ବିଶେଷ କରି ପୂର୍ବରୁ ଆମେ ଦେଖୁଥିଲୁ କିରାଣୀ ଏବଂ ଛୋଟ ତଳତଳିଆ ଅଫିସର ଏମାନଙ୍କ ଘରେ ରେଡ୍ କରୁଥିଲା, ଅଙ୍ଗନବାଡ଼ି କର୍ମଚାରୀଙ୍କ ଭଳି ତାଙ୍କ ଘରେ ରେଡ୍ କରାଯାଉଥିଲା, ଏବଂ ତାଙ୍କ ଘରୁ ପ୍ରପର୍ଟି
कोटी टंका रे बाहर थला किंतु गत सात दिन रेकर्ड कहूँ जे इंजीनियर अतिरिक्त जिलापाल ओएस अफिसर बड़ वरिष्ठ पुलिस अधिकारी डाक्टर यही लोकों घरे माराथन रेड हो कोटि कोटि टंका प्रॉपर्टी घर मिलू तेणु निश्चित भाव में जो मैंने भी दुर्नीति खोर अफिसर थे गोटे बड़ बर्तमान पैसा वाला हौना काहीकि कथा हला जेतेबेले कहार कोनोसी स्वास्थ्यगत समस्या देखा जाए ता परिवार ता संपर्कियो से लोक कोन अनुभव करथाय से समयर मुहूर्त जे अनुभव करितिबो से ही जानितिबो किंतु डाक्टर जहां को आमे द्वितीय भगवान बोली कहू जेतेबेले तांको हाथ रे सब किछि छाडू गोटे डाक्टर रो मेडिसिन रे गोटे रोगी सुस्थ हुए एवं खास करी से डाक्टर जदि एभली रोगी मानू शोषण करिबो तांकु लांच देले जाई से मानको देह सुस्थ हबो एभली जदि घटना सामना को आसिबो अत्यंत एठी मानविकता कोठी ना कोठी हजि जाई बोली कहबा आ सबटु गुरुत्वपूर्ण कथा होछि जने डाक्टर एते मात्रा रे टंका केमति आय करूथिले तांको पखरे एते टंका आसुथिला कोठी ये कथा विभाग केमति जानि पाला नाही सीडीओ मो केमति जानिले नाही बारंबार गोटिए नुहे बारंबार ये काम से करिचालिले लांच नै चालिले आ जेउथि पई कि आज विजिलेंस रेड करिछि विपुल परिमाण रो तांको पखरु टंका जबत होउछि या सहित आय बहिर्भूत संपत्ति मध्ये ठुळ होउछि जहार हिसाब मध्ये से दे पाउनाति रोशन बहुत बहुत धन्यवाद आपनकर तमाम सूचना पई पूरा घटना उपर नजर रखिथिबे कथा आसुछि जे एमिति घटना बारंबार सामना को आसुथिले सुधा जो माने सरकारी ऑफिसर माने अछन्ति से माने सचेतन हेउनाति किंतु समय आसुछि कारण विजिलेंस जो भली रेड करुछि अंततः आ परे आ कहा पाळी पडुछि ता उपर मध्ये समस्तक नजर रहबो शेष टॉपिक आम बा द्वितीय टॉपिक आम जहाँ रखीचु मंतव्य आज हो काली द्वितीय पर्याय निर्वाचन बा द्वितीय पर्याय मतदान या उपरे मो सहयोगी माधुरी खूब शीघ्र आम सहित जोड़ी होती माधुरी आलोचना करेंगे बाबद आगक कितु समय एक छोट ब्रेक रहा।